नमस्कार मु सावित्री महंत गंगासर पिलिपी प्रोडक्शन रे सीआरपी भाबे काम करूछि आमर एठी लोधा मा माने शिवशक्ति नारे गुटे ग्रुप करिसंती से ग्रुप रे लोधा मा माने 25 जण अछंती आमे चाहिले से ग्रुप रे 25 रु अधिका 30 40 50 जण को भी नै परिबु से ग्रुप रे आमे एकाठी जिनिस किनियाणो सबाई गुटे जागा रे जिनिस तयारी करू गुटे जागा रे से ग्रुप जिनिस रखी कि आमे से ग्रुप वाला सब जिनिस को सांग हे कि बिकु से गुटे जागा रो जिनिस आसी कि नै जंतु हमर किछ असुविधा होए नाही से ग्रुप वाला ही आमे निजे करू जिनिस आनु घरे तयारी करू बिकिबा पई भी हमर किछ असुविधा नाही ओ पिलिपी तरफ रु मा माननकु नै कि आमे गुटे दल गठन करू से दल गठन रे अपिलिपी तरफ रु तांकु सहाय्य करा जाय तांकु मध्य आमे सेठु ट्रेनिंग दिया जाय थाय सेठु से माने केमिति भलो भाबरे जिनिस तयारी करि परिबे सेठु ट्रेनिंग दिया जाय थाय आगुरु तो सबाय रे बटुथिलु बटिकी हाट को नउथिलु हाट रे 50 60 एमति रे बिक्री करथिलु वर्तमान एटा को जिंस तयारी करिके एमति टोपी भलिया बडो बडो जिंस तयारी करिके हाकु 300 400 एवं 500 600 रे बिक्री करिवु तापरे किछि पैसा रोजगार करिके बैंक रे आमे जमा दबु बैंक रे जमा देला पर पिलांकर भविष्यत चिंता करिवु पिला माने केमती भलो रे पढिबे भलो स्कूल रे रहिबे केमती ट्यूशन जिबे से कथा आमे चिंता करिबो एथिरो किछु पैसा पाइले पिला मानकु भलो स्कूल रे मध्ये एडमिशन करि परिबो आमो गां ना होची गंगासर आमो गां रे 80 टी परिवार लधा बसवास करंती आमो गां रे 5टा ग्रुप अछि 5टा ग्रुप रु आमे 25 जण मा माने जिनस तयारी करछि सबै रु आउ से सबै रु जिनस तयारी करि आमे बिक्री करूछे आउ से जिनस त हमे 3 मास त ट्रेनिंग नै थिलु तापरे से जिनस सब भुवनेश्वर पळै छी तापरे आमे निजे निजे जे जिनस तयारी करिबु से जिनस आमे निजे निजे बिक्री करिबु ଯେଉଁ ଆମେ 25 ଜଣ ଟେକ୍ନିକ୍ ନେଉଥିଲି ସେଇ ଦଳରେ ଆମେ ଏବେ ସବେଇ ଘାସ କିଣି ଆଣିକି ଘରେ ତିଆରି କରୁଛି ସେ ଜିନିଷ ସମସ୍ତେ ଆସିକି ଲୋକମାନେ ଘରୁ ନେଇକି ଯାଉଛନ୍ତି ଆଉ ଆମେ ସମସ୍ତେ ମିଶିକି ଲୋକ ଘରକୁ ତ ଯାଇପାରିବିନି ସମସ୍ତେ ଯାହା ଯାହା ଘରେ ଅଛି ସେମାନେ ତିଆରି କରୁଛନ୍ତି ତିଆରି କରିକି ରଖୁଛନ୍ତି ଦେଇକି ସେମାନେ ନେଇକି ଯାଉଛନ୍ତି ଆମେ ସମସ୍ତେ ଶିବଶକ୍ତି ଗ୍ରୁପ୍ରେ 25 ଜଣ ଲୋକ ଆମେ ଅଛନ୍ତି ଦଳରେ ମିଶିକି ସବେଇ ଘାସ ଆଣିକି ଆମେ ହାଟରୁ ଆଣିକି ଆମେ କିଣିକି ଏଇ ଜିନିଷ ତିଆରି କରୁଛି ଏଇଟା ମୋତେ ଦେ ତୁ ସେଇଟା କାମ କର ମୁଁ ଏଇଟା ବାଛି ଦେଉଛୁ ଏ ମାଳତୀ ବାବୁ ଏଇଟା କେଉଁଠୁ ଆଣିଛୁ ବଢ଼ିଆ ହେଇଛି ବେଙ୍ଗଲ ହାଟରୁ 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 କିଣିଲୁ ଯେ ଇଏରେ କିଣିଥିଲୁ ନା ଏକା ନେଇକି ଆସିଛୁ ଗ୍ରୁପ୍ରୁ ଆଣିଥିଲୁ ବଢ଼ିଆ ଅଛି ବୋବେଇଟା କିନ୍ତୁ ଏଇଟା ଏତେ ମରା ନାହିଁ କି ନଡ଼ା ନାହିଁ କି କିଛି ନାହିଁ ଖାଲି ଆରାମସେ ଖାଲି ବାଛି ହେଉଛି ହଁ ପରା ଆୟୁଷର ବାପା ଏଥର ଆମକୁ ବଜାରକୁ ଯିବା ପାଇଁ ପଡ଼ୁନାହିଁ ବର୍ତ୍ତମାନ ତ ଗ୍ରୁପ୍ କରିଦେଇଛୁ ସେଇ ଗ୍ରୁପ୍ରୁ ଫୋନ୍ କରିଦିଆ ହୁଏ ଫୋନ୍ କରିଦେଲେ ସେ ବେପାରୀ ଆମକୁ ପାଖରେ ଆଣି ପହଞ୍ଚାଇ ଦିଏ ଏଇ ତ ଭଲ କଥା ସେମାନେ ଯଦି ଫୋନ୍ରେ ପହଞ୍ଚଉଛନ୍ତି ଆମକୁ କାହିଁକି ଯିବାକୁ ପଡ଼ିବ ହାଟକୁ ଆଣିବାକୁ ସମୟ ନଷ୍ଟ କରି ଯାହା ଟିକେ ସମୟ ଅଛି ଆମେ ଏଗାର କରିବାନି ଏଇଟା ଆଉ ଟିକେ ବଢ଼ିଯିବ ଯେତେବେଳେ ଆମେ ସେ ହାଟକୁ ଯିବା ତ ସେଇଟା 2 ଘଣ୍ଟା କଟିଯିବ ଆମର ସେଇ 2 ଘଣ୍ଟା ଯଦି ଏଇଠି ଲାଗିବ ଆମର ଗୋଟେ ଜିନିଷ ତିଆରି ହେଇଯିବ ହେବନି ନା ଆଗରୁ ମାଆମାନେ ଆମର ସବାଇ ଦଉଡ଼ି ବଟୁଥିଲେ ସପ୍ତାହକୁ 20 କେଜି ବଟୁଥିଲେ 20 କେଜିରୁ ତାକୁ ବଟୁଥିଲେ ପୁଣି ପାଗ ଦେଉଥିଲେ ସେଥିରେ ଖରାରେ ରଞ୍ଜୁଥିଲେ ଗୁଡ଼େଇକି ସବୁ ବାନ୍ଧିକି ହାଟରେ ନେଇକି ବିକୁଥିଲେ କେଜି 30 ଟଙ୍କା 40 ଟଙ୍କାରେ ବିକୁଥିଲେ ସେଥିରୁ ଅଳ୍ପ ପଇସା ମିଳୁଥିଲା ଏବେ ମାଆମାନେ ଆମର ସବାଇ ଜିନିଷ ତିଆରି କରିକି ଘରେ ବସିକି ଅଧିକା ରୋଜଗାର କରୁଛନ୍ତି
ଆଗରୁ ଯେଉଁ 20 କେଜି ବାବେଇ ବଟିଲେ ଆମର 600 700 ଟଙ୍କା ହଉଥିଲା ଏବେ ମାମାନେ ଘର କାମ କରିକି ବି ଘରେ ବସିକି ବି ଅଧିକା ପଇସା ରୋଜଗାର କରୁଛନ୍ତି ଅଧିକା ପଇସା ରୋଜଗାର କରିକି ଏବେ ସେମାନେ ଭଲ ଭାବରେ ଚଳୁଛନ୍ତି ପିଲାଙ୍କୁ ବି ଭଲ ପାଠ ପଢ଼ଉଛନ୍ତି ନିଜେ ବି ଭଲ ରୋଜଗାର କରିକି ଚଳୁଛନ୍ତି ଆଉ କେହି କାହା ଉପରେ ନିର୍ଭରଶୀଳ ହେଉନାହାନ୍ତି ଉତ୍ପାଦକ ଗୋଷ୍ଠୀ କାହାକୁ କହିବା ଆତ୍ମନିର୍ଭରଶୀଳ ହେବା ପାଇଁ ଏକ ପ୍ରକାରର କାମ କରୁଥିବା କିଣାବିକା ଗୋଷ୍ଠୀକୁ ଉତ୍ପାଦକ ଗୋଷ୍ଠୀ କହିବା ଆୟକୁ ଦ୍ୱିଗୁଣିତ କରିବା ସହ ଉନ୍ନତ ବଜାର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଏହାର ମୂଳ ଲକ୍ଷ୍ୟ ଏହି ଗୋଷ୍ଠୀରେ କେତେଜଣ ସଭ୍ୟା ରହିପାରିବେ ଏହି ଗୋଷ୍ଠୀରେ 20ରୁ 50 ଜଣ ସଭ୍ୟା ରହିପାରିବେ ଆପଣମାନଙ୍କୁ ବି ମୋର ଅନୁରୋଧ ଆପଣମାନେ ବି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରନ୍ତୁ ଆପଣମାନେ ବି ରୋଜଗାର କରନ୍ତୁ ନମସ୍କାର